ଅହଙ୍କାରୀ ମାନଙ୍କ ଜୀବନରେ ସବୁବେଳେ ସମସ୍ୟା ରହେ, ସବୁବେଳେ ଅଶାନ୍ତି, ଦୁଃଖ, ଝଗଡ଼ା ସେମାନଙ୍କ ପରିବାରରେ ରହେ। କାହିଁକି? କାରଣ ପବିତ୍ର ଶାସ୍ତ୍ର କହେ ଅହଙ୍କାର କେବଳ ବିବାଦ ସୃଷ୍ଟି କରେ। ମାତ୍ର ଯେଉଁମାନେ ଈଶ୍ୱରଙ୍କର ପରାମର୍ଶ ଗ୍ରହଣ କରନ୍ତି, ଈଶ୍ୱରଙ୍କର ପରାମର୍ଶ ଅନୁଯାୟୀ ନିଜ ଜୀବନକୁ ବ୍ୟତୀତ କରନ୍ତି, ସେମାନଙ୍କଠାରେ ଈଶ୍ୱରଙ୍କ ଜ୍ଞାନ ଥାଏ। ସେମାନେ ସେହି ଜ୍ଞାନ ସକାଶୁ ଏ ସମସ୍ତ ସମସ୍ୟାରୁ, ଏ ସମସ୍ତ ବିପଦରୁ, ଏ ସମସ୍ତ ଝଗଡ଼ାରୁ ପୃଥକ ହୋଇ ରହିଥାନ୍ତି। କାରଣ ସେମାନେ ଈଶ୍ୱରଙ୍କର ପରାମର୍ଶକୁ ଗ୍ରହଣ କରନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି ଆପଣମାନେ ଗର୍ବ ଅହଙ୍କାର ସହିତ ନିଜ ଜୀବନକୁ ବ୍ୟତୀତ କରୁଅଛନ୍ତି, ଡେଫିନେଟଲି ଦିନେ ଆପଣମାନେ ସମସ୍ୟାର ସମ୍ମୁଖୀନ ହେବେ, ବିପଦର ସମ୍ମୁଖୀନ ହେବେ। ଆପଣମାନଙ୍କର ଜୀବନରେ ଝଗଡ଼ା ଆସିବ, ବିପଦ ଆସିବ। ତାଠୁ ପୃଥକ ହେବାକୁ ହେଲେ, ସେହି ସମସ୍ୟାମାନଙ୍କ ଠାରୁ ବଞ୍ଚିତ ହେବାକୁ ହେଲେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଈଶ୍ୱରଙ୍କର ପରାମର୍ଶ ଗ୍ରହଣ କରିବାକୁ ପଡ଼ିବ। ପ୍ରଭୁଙ୍କର ବାକ୍ୟ ଅନୁଯାୟୀ ନିଜ ଜୀବନକୁ ବ୍ୟତୀତ କରିବାକୁ ପଡ଼ିବ। ଯେଉଁ ଅହଙ୍କାର, ଯେଉଁ ଗର୍ବର ମନ ଆମମାନଙ୍କ ପାଖରେ ଅଛି, ତାହା ତ୍ୟାଗ କରି ନିଜକୁ ନମ୍ର କରି ଜୀବନ କାଟିବାକୁ ହେବ। ତେବେ ଆମମାନେ ଈଶ୍ୱରଙ୍କ ଠାରୁ ଜ୍ଞାନ ପ୍ରାପ୍ତ କରିବା ଏବଂ ସେ ଜ୍ଞାନ ଆମମାନଙ୍କୁ ସୁରକ୍ଷାର